హాయ్ ఫ్రెండ్స్, వెల్కమ్ బ్యాక్ టు మై యూట్యూబ్ ఛానల్. మర్నింగ్ బ్లగ్ వీడియోరే స్వాగత కరుచి. తో ఆజి ము జాజి ప్రధాన పాఠ ఉత్సవ దేఖి. తో చాల జివా దేఖైబి కెమతి కొన ఆజి ప్రధాన పాఠ ఉత్సవ హౌచి. తో వీడియోరే జారి రుహంతు. ଦେବଗଡ଼ ଚିକଣିଘାଟି ଉପରୁ ଦେଖିବାର ଥିବେ ଦେବଗଡ଼ ଟାଉନର ଭ୍ୟୁ ଯେମିତି ଦେଖାହଉଛି. ବର୍ତ୍ତମାନ ଆମେ ଫାଇନାଲି ଆସି ପହଞ୍ଚିଗଲୁ ଦେବଗଡ଼ରେ. ତ ବର୍ତ୍ତମାନ ଆମେ ବୁଲୁଛୁ କେମିତି କ'ଣ ଡେକୋରେସନ୍ ହେଇଛି, କେମିତି କ'ଣ ସାଜସଜା ଦେଖୁଛୁ ସବୁ. ତ ଚାଲ ଦେଖେଇବି କେମିତି କ'ଣ ସବୁ କରୁଛୁ. The training on greenfield projects was organized under the chairmanship of the BDOs, in which the resource person, Assistant Director Horticulture, imparted the training to ଫାଇନାଲି ମୋ ମେଳାରେ ନାନୀ ଜଣଙ୍କ ସାଙ୍ଗେ ଦେଖାଗଲା. ଦେଖିପାରୁଥିବ ମୋ ନାନୀ ତ କେମିତି କ'ଣ ସବୁ ଦେଖିଲ ନା? ତ ବହୁତ ବଢ଼ିଆ. ଯେଉଁମାନେ ଦେଖିବା ଲାଗି ଚାହୁଁଛ ସବୁ ଆସିକିନା ଦେଖିଦେବ ଦେବଗଡ଼ରେ. ଆଇଲେ ନା ତ ବର୍ତ୍ତମାନ ବହୁତ ଜଣ ଭୋକ ହେଲାଣି, ସେଥିଲାଗି ଆମେ ଖାଇବାର ଲାଗି ଯାଉଛୁ. ତୁମ ତଳ ବେଜ୍ର
ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ଦେଉଛେ ଅମୁଲ ଆଇସ୍କ୍ରିମ୍ ଆମେ ବି ଖାଉଛୁ ଆସିକି ଆପଣମାନେ ଖାଇଦେବେ କେମିତି ଲାଗିବ ଆସିକି ଖାଇଦେବେ ଦେଖିପାରୁଥିବ ମୋ ସାଙ୍ଗମାନେ କେମିତି ସବୁ ବୁଲୁଛେ
ଦ୍ୟାଟ୍ ଇଜ୍ ଅଲ୍ସୋ ନଟ୍ ପସିବଲ୍ ବହୁ ମାତ୍ରାରେ ଅଛନ୍ତି ତ ଏଇ ଯେଉଁ ମଞ୍ଚଠୁ ସେଇ ମଞ୍ଚ ଉପରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ସେଇ ସମ୍ମାନ ସହିତ ଆପଣ ସମସ୍ତଙ୍କୁ ମୂଲ୍ୟ ପାଉଛନ୍ତି କିନ୍ତୁ ହଁ ଚାଲି ଶିଖିଲ ଯେତେ ଅଳିବାରି ସବୁ ସହିତ ବାପା ବାପା ଫାଇନାଲି ଆସେ ଆମେ ଆମ ଗାଁରେ ପହଞ୍ଚିଗଲୁ ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ କମେଣ୍ଟ କରିବ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଜୟ ଯବାନ ଜୟ କିଷାନ।